ଇଂଲଣ୍ଡର କୁଇନ୍ ଏଲିଜାବେଥ୍ ଦ୍ୱିତୀୟଙ୍କ ପତି ପ୍ରିନ୍ସ ଫିଲିପ୍ଙ୍କ 99 ବର୍ଷ ବୟସରେ ପରଲୋକ ହୋଇଛି। ଏନେଇ ଆଜି ବଙ୍କିମ୍ହାମ୍ ପ୍ୟାଲେସ୍ ପକ୍ଷରୁ ଘୋଷଣା କରାଯାଇଛି। ଗତ କିଛିଦିନ ହେଲା ସେ ହୃଦ୍ରୋଗରେ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିଲେ। ଗତ ଫେବୃଆରୀ ମାସରେ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାର୍ଚ୍ଚ 16 ସେ ସୁସ୍ଥ ହୋଇ ୱିନ୍ସର୍ କାସଲ୍ ଫେରିଥିଲେ। ଏବେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସିଛି। ରୟାଲ୍ ଫ୍ୟାମିଲି ଓ ରାଜତନ୍ତ୍ର ପରିଚାଳନାରେ ତାଙ୍କର ରହିଥିଲା ବିଶେଷ ଅବଦାନ। ପ୍ରାୟ 60 ବର୍ଷ ଧରି କୁଇନ୍ ଏଲିଜାବେଥ୍ଙ୍କ ସହିତ ରହିଥିଲେ ପ୍ରିନ୍ସ ଫିଲିପ୍। ଦୀର୍ଘଦିନ ଧରି ସେ ବ୍ରିଟିଶ ରାଜତନ୍ତ୍ର ଚଳାଇଥିଲେ। ରାଜପରିବାର ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। 1921 ଜୁନ୍ 10 ଗ୍ରୀକ୍ ଆଇସଲ୍ୟାଣ୍ଡର କୋରାଫୁଠାରେ ଜନ୍ମଗ୍ରହଣ କରିଥିଲେ ଫିଲିପ୍। ସେ ଗ୍ରୀସ୍ ଓ ଡେନମାର୍କର ପ୍ରିନ୍ସ ଆଣ୍ଡ୍ୟୁଙ୍କ ଏକମାତ୍ର ସନ୍ତାନ। 1947 26 ବର୍ଷୀୟ ଫିଲିପ୍ ରାଜକୁମାରୀ ଏଲିଜାବେଥ୍ଙ୍କୁ ବିବାହ କରିଥିଲେ।